ଯଦି ଆପଣ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବାକୁ ଚାହୁଁଛନ୍ତି ତାକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ତିନୋଟି ଲବଙ୍ଗ ପାଟିରେ ରଖି ପଢ଼ି ଦିଅନ୍ତୁ ଏହି ତିନୋଟି ଶବ୍ଦ ତାପରେ ଦେଖିବେ ଚମତ୍କାର ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବଶୀକରଣ କରିବେ ସିଏ ଆପଣଙ୍କ ପ୍ରେମରେ ତଡ଼ପିବ ପାଗେଳି ପରି ଆପଣଙ୍କୁ ଭଲ ପାଇବ ଯେଉଁ ଝିଅ ଆପଣଙ୍କୁ ଭାଓ ଦେଉନଥିଲା ଇଗନୋର କରୁଥିଲା ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ମାତ୍ର ତିନୋଟି ଲବଙ୍ଗରେ ଏମିତି ଏକ ଶକ୍ତିଶାଳୀ ମୋହିନୀ ବଶୀକରଣ ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଏହି ବଶୀକରଣ ଦୁନିଆର ସବୁଠାରୁ ସହଜ କିନ୍ତୁ ଶକ୍ତିଶାଳୀ ବଶୀକରଣ ଯିଏ ବି ଏହାକୁ କରିଛି ସଫଳ ହୋଇଛି ନିଜ ପସନ୍ଦର ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ପ୍ରେମରେ ଦିବାନୀ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ତେଣୁ ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି ସେ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି ତାକୁ ପଟେଇ তাজর মন মুবক কাম হাসল করা তেবে মোর আপন মানুষ অনুরোধ কি আপনার ভিডিওটি পুরা দেখবে বিধিটি জাঁয়া পূর্ব যদি আপনার চ্যানেল নূ আছে তেমনি দয়া করে চ্যানেল সবসক্রাইব করে পাখর থাকা বেল আইকন কু দবাই দি যা ফল আমি যে ভিডিও অপলোড করি সর্বপ্রথমে দেখি দেখিপারে এই বশীকরণ করা পূর্ব গোটি বিশেষ কথা মনে রাখত ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି କାରଣ ଇଏ ଏତେ ଶକ୍ତିଶାଳୀ କି ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବଶୀକରଣ ପ୍ରୟୋଗ କରିବେ ସିଏ ଆପଣଙ୍କର ଗୁଲାମୀ କରିବ ଆପଣଙ୍କର ଇଶାରାରେ ନାଚିବ ଯାହା ଚାହିଁବେ ତାହା କରିବ ତେବେ ବିଧିଟି ଆପଣ କେବଳ ଶନିବାର ଦିନ କରିବେ ରାତିରେ ଶୋଇବା ପୂର୍ବରୁ କରିବେ ଠିକ୍ ଅଛି ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି নিজ শৈবা ঘরে পূর্ব দিগু মুহবে তাপরে এইপরি ফুল লগা লবঙ্গ আনবে ধ্যান সহিত দেখ ঝিউ বা মহিলা কু মনে মনে ভাববে যা আপনার নিজ বসরে চাইছেন এত করেসার পরে আপনার এই তিনোটি লবঙ্গ পাটিরে রাখবে এবং এই তিনোটি শব্দক লগাতার একাবন থাক উচ্চারণ করবে দেখুন কিপর আপনার মন্ত্র উচ্চারণ করবে মনে কর আপনার যে ঝিউ বা মহিলাকে ନିଜ ବସରେ କରିବାକୁ ଚାହୁଁଛନ୍ତି ତା'ର ନାମ ହେଉଛି ସବିତା ତେବେ ଆପଣ ତିନୋଟି ଶବ୍ଦ ଏହିପରି ଉଚ୍ଚାରଣ କରିବେ ତ୍ରିଙ୍ଗ ସବିତା ଠ ତ୍ରିଙ୍ଗ୍ ସବିତା ଠିଙ୍ଗ୍ ସବିତା ଠିକ୍ ଅଛି ଆପଣ ଏହିପରି ମନ୍ତ୍ରର ଲଗାତାର ଏକାବନ୍ଥର ଉଚ୍ଚାରଣ କରିବେ ଏକାବନ୍ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ତିନୋଟି ଲବଙ୍ଗକୁ କଳା କପଡ଼ାରେ ବାନ୍ଧି ନିଜ ଶୋଇବା ଘରେ କୌଣସି ଏକ କଣରେ ଲୁଚେଇକି ରଖିଦେବେ ଏତିକି କରିକି ଦେଖନ୍ତୁ ଦେଖିବେ କିପରି ସେ ଝିଅ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ରାତି ସାରା ଆପଣଙ୍କ କଥା ଭାବିବ ସକାଳ ହେବା ମାତ୍ରେ ସିଏ ଆପଣଙ୍କୁ ଫୋନ୍ କରିବ କିମ୍ବା ନିଜେ ଆସି ଆପଣଙ୍କ ସହିତ କଥା ହେବ ଧନ୍ୟବାଦ